କରୋନାରେ ମହିଳାଙ୍କ ମୃତ୍ୟୁ। ଧର୍ମଗଡ଼ ବ୍ଲକ ପର୍ଲା କୋଭିଡ ହସ୍ପିଟାଲରେ ଜଣେ କରୋନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁ ହେବା ପରେ ଧର୍ମଗଡ଼ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମୃତକ ମହିଳାଙ୍କ ପରିବାର ଅନ୍ତିମ ସଂସ୍କାର କରିଥିବା ଦେଖିବାକୁ ମିଳିଛି। ସୂଚନା ମତେ ଗୋଲାମୁଣ୍ଡା ବ୍ଲକ ରେଣ୍ଡସାପାଲି ଗାଁର ଜଣେ ମହିଳା କରୋନା ଆକ୍ରାନ୍ତ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପର୍ଲାସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବ୍ଲକ ପ୍ରଶାସନିକ ଅଧିକାରୀ ପର୍ଲା ସରପଞ୍ଚ ଧର୍ମଗଡ଼ ପୋଲିସ ଉପସ୍ଥିତିରେ ମହିଳାଙ୍କ ପୁଅ ପିପିଇ କିଟ୍ ପିନ୍ଧି ମୁଖାଗ୍ନି ଦେଇଥିଲେ। ତେବେ ପିପଳା ଗ୍ରାମର ଲୋକେ ଶବଦାହକୁ ନେଇ ପ୍ରତିବାଦ କରିଥିବା ହେତୁ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିବା ପରେ ଶବଦାହ କରାଯାଇଛି। କୋକ୍ସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।